ରାଜଧାନୀରୁ 181 କିଲୋମିଟର ଦୂରରେ ସଜା ହୋଇଛି ଗୋଟିଏ ଛୋଟ ସହର। ଜାତି, ଧର୍ମ, ବର୍ଣ୍ଣ ସବୁକୁ ଭୁଲି ବୁକୁରେ ଗଢ଼ିଛି ଏଠି ଅନେକ ଲୋକଙ୍କ ପାଇଁ ଛପର। ମଣିଷ ତିଆରି କାରଖାନା ସବୁ ମୁଣ୍ଡ ଟେକି କରୁଛନ୍ତି ଏହି ଅଞ୍ଚଳକୁ ଆହୁରି ସୁନ୍ଦର। ସତ୍ୟାନନ୍ଦଙ୍କର ସତ୍ୟ କଥା, ରାଧାନାଥଙ୍କର ଜୀବନ ଗାଥା ସହ ପଦ ମିଶାଉଛି ଏଠି ସରସ୍ୱତୀ ଶିଶୁ ମନ୍ଦିର। ଅରବିନ୍ଦଙ୍କର ସୁସଂସ୍କାରକୁ ଉପେନ୍ଦ୍ରନାଥର ପ୍ରତିଭା, ନାରୀକୁ ଶିକ୍ଷିତ କରିବାରେ ଲାଗିଛି ମହିଳା ମହାବିଦ୍ୟାଳୟ ସହ ହେମପ୍ରଭା। ଗୋଟିଏ ଦିଗରେ ରେଳଗାଡ଼ି ହେଉଛି ତରବର, ଆଉ ଗୋଟିଏ ଦିଗରୁ ଭାସି ଆସୁଛି ନୂପୁରରୁ ନୂପୁରର ସ୍ୱର। ଏ ମାଟି ସଜାଇଛି ପ୍ରତିଭାର ପ୍ରାଚୀର। କେଦାର ଗୌରୀ ଆଉ ନନ୍ଦିକେଶ୍ୱରୀ ଭଳି ଅନେକ କାବ୍ୟ ଉପହାରରେ ଦେଇ ଯାଇଛନ୍ତି ଆମକୁ କବିବର। ବଣ ମଲ୍ଲି ପରି ଏ ଅଞ୍ଚଳକୁ ନିଜକୁ ଗୋଟିଏ ସୀମାରେ ବାନ୍ଧି ରଖିନି, ସାହସ ଏବଂ ପରିଶ୍ରମ ସହ ମିଶି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲାଣି। ଅଭିନେତା ଏବଂ ରାଜନେତାଙ୍କୁ କୋଣ ଅନୁକୋଣରେ ରଖି ଦେଶ ବିଦେଶରେ ନିଜ କାମକୁ କରୁଛି ସେ ପ୍ରଚାର। ସଭିଙ୍କ ସ୍ୱରକୁ ସୁଯୋଗ ଦେଇ ଆଗକୁ ବଢ଼ି ଚାଲିଛି ଆମ ସ୍ୱରର ସ୍ୱର।